ଆଜ୍ଞା, ଏଇଠି ଯେତେବେଳେ ଆପଣ ଯଦି ଭାବନ୍ତୁ, ଯାହା କରନ୍ତୁ କରନ୍ତୁ, ଆଗରୁ ସବୁ ଥିଲା ଯେଉଁ ଜାତିର ହେଇଥାଉ, ଯେଉଁ ଲେବଲ୍ର ହେଇଥାଉ, ଯାହା ହେଇଥାଉ କଲେକ୍ଟର ହେଇଗଲେ ଭାଇ ସାର। ହେଲେ ଏବେ କଥାଟା ମୋତେ ନାଗୁଛି, ସେଇଟା ଥିଲା ସେ କାଳର କଥା। ଏବେ କାଳର କଥା ହେଉଛି, ଯଦି ତୁମେ ପଲିଟିକ୍ସରେ ଅଛ ଆଉ ତୁମେ ହେଉଛ ଜଣେ ନେତା କି ରାଜନେତା କିଛି ବି ହେଇଥାଉ, ହଁ, ତାହେଲେ ତୁମ ପାଇଁ ସାତ ଖୁନ ମାଫ। ତୁମର ପଛରେ କିଏ ହାତ ମାରିଦେବ ସେମିତି ହେଇପାରିବ? ତୁମେ କିଛି ବି କାଣ୍ଡ କରୁନ, କି ପୋଲିସ କି କୋର୍ଟ କି କିଛି ନାହିଁ। ତୁମ ପାଇଁ ନ୍ୟାୟ ବ୍ୟବସ୍ଥାଟା ପୁରା ଗୋଟେ ଅଲଗା ପାର୍ଟଟେ, ବୁଝିପାରିଲ? ତୁମେ ତାକୁ ଯେମିତି ନେବ ସେଟା ସେମିତି ଚାଲିବ। ଓହୋ, ଆପଣ ଭାବିଲେ ଭାବି କ'ଣ ଚାନ୍ଦିନୀ ବାଇଆଣୀ ହେଇଛି, ଆଶ୍ୱାସ କିଣ ଏତେ କଥା ଗପିଗଲାଣି। ଆଜ୍ଞା, ଭାବନ୍ତୁ ଯଦି ଗୋଟେ ଜାଗାରେ ବେଆଇନ କାମ ମନ ଇଚ୍ଛା ପୁରା ଦିନ ଦାହାଡ଼ା କରୁଥିବେ ଆଉ ତାଙ୍କେ କିଛି କହୁନଥିବେ, ଆଉ ସେ ପୁଣି ମନ୍ତ୍ରୀଙ୍କର ଲୋକମାନେ ହେଇଥିବେ, ମନ୍ତ୍ରୀଙ୍କର ହାତ ତାଙ୍କ ମୁଣ୍ଡ ଉପରେ ଥିବ, ତାହେଲେ ମୁଁ କ'ଣ କହିବି? ଗୁରାଳି ତ ହିଁ ଛାଡ଼ିବି ନା, ଧୀରେ ତ ପଡ଼ିପାରେନି। ଆଜ୍ଞା ଦେଖନ୍ତୁ, ଖଦରା ଖଦରା ଜାଗାଟା, ଏ ଚିକି ଚିକି ଜାଗାଟା ଥିଲା, ବୁଝିପାରିଲେ? ହେଲେ ବେଆଇନ ଭାବରେ ଏଠି ଡିନାମାଇଟ୍ ଲଗେଇକି କଳା ପଥରକୁ କାଟି କୁଟିକି ମନ ଇଚ୍ଛା ନେଇକି କଳାବଜାରୀ କରୁଛନ୍ତି। ଆର ସେଠିକାର ଲୋକମାନଙ୍କର ଯେଉଁ ଅବସ୍ଥା, ଭାବନ୍ତୁ, ଏକ ତ ବିନା କାରଣରେ, ମାନେ ସେଠି ବିନା ଲାଇସେନ୍ସ ତ କେବେ ନାହିଁ, ସେଇଠି ଲୋକମାନେ ସେଠି ରହୁଛନ୍ତି, ଡିନାମାଇଟ୍ ଲଗେଇ ଏକ ତ ଫୁଟୁଛନ୍ତି, ସେଥିରେ କେତେ ଲୋକମାନେ କୋର୍ଟ କେତେବେଳେ କେତେବେଳେ କି ଅସୁବିଧାର ସମ୍ମୁଖୀନ ହେଉଥିବେ, ମାତ୍ର ସେ ଗାଁ ଲୋକ ଜାଣିଛନ୍ତି। ତା ଉପରୁ ଆହୁରି ଗୋଟେ କଥା ହେଉଛି, ଯେତେବେଳେ ଡିନାମାଇଟ୍ ଲଗେଇକି ସେ କଳା ପଥର ଉଡ଼ୁ ଭାଙ୍ଗି ଦେଉଛନ୍ତି, ସେଠାରୁ ସବୁ କଳାପଥର ଉଡ଼ିକି ଯାଇକି ଜମିବାଡ଼ିରେ ପଡ଼ୁଛି, ସେଇଠି ଆଉ ଚାଷବାସ ବି ହେଇପାରିବନି। ଆର ଲୋକମାନେ ସେଇଠି ଡରି ମରିକି ରହିବେ, ସିଏ ଚାଷବାସ କରିପାରିବେନି, ସେଠିକାର ପାଣି ଦୂଷିତ ହେଇଯିବ, ସେ ଲୋକମାନେ ରହିବେ କେମିତି? ସରକାର ପରା ଗୋଟେ ନିୟମ କରିଥିଲେ, ଏଇ ଯେଉଁ ଡିନାମାଇଟ୍ ଲଗେଇକି ଉଡ଼ା ହେଉଛି, ସେଟା ଯଦି ଘର ଲୋକମାନେ ସେଇଠି ପାଖାପାଖି ରହିଥିବ ସେସବୁ କିଛି ହେଇପାରିବନି। ଏମାନଙ୍କୁ କିଏ ପରମିସନ ଦେଲା? ହେ ଭାଇନା କହିବେ, ଶୁଣୁନାହାନ୍ତି, ଦିନ ଦାହାଡ଼େ ବ୍ଲାଷ୍ଟିଂ କରୁଛନ୍ତି, କାହାକୁ ମାନୁନାହାନ୍ତି। ପାଖରେ ଗୋଟେ ରାସ୍ତା ଅଛି, ସ୍କୁଲ ରାସ୍ତା ଜାମୁଗୁଡ଼ା ସାଇଡ଼ରେ ଅଛି, ତାପରେ ମେନ୍ ରୋଡ୍ ଅଛି ଯେଉଁଟାକି 400 meters ଖଣ୍ଡେ ହେବ, ସେଠି ଲୋକ ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି। ଆମ ଗାଁ ସାରା କାଜୁ ଜଙ୍ଗଲ ଅଛି, ଜଙ୍ଗଲ ଅଛି, ସେଠି କିଏ ଦିନ ଦାହାଡ଼େ ବ୍ଲାଷ୍ଟିଂ ହେଉଛି କିଏ ମାନୁନାହାନ୍ତି? ପ୍ରଶାସନକୁ ଯେତେ ବି ଦୃଷ୍ଟି ଆକର୍ଷଣ କଲେ ପ୍ରଶାସନ ଶୁଣୁନାହିଁ। କିଏ ଶୁଣିବେ କି ଭାଇନା? ଆରେ ଆପଣ ଗୁହାରି କରିବେ କାହାକୁ? ତାଙ୍କେ ଅଣ୍ଡ୍ରା କରିଛନ୍ତି ଯାହାକୁ, ଆରେ ତାଙ୍କର ଅଣ୍ଡ୍ରା ଲୋକମାନେ ସେମାନେ ବୁଝିପାରୁଛନ୍ତି? ଯେତେ ଯାହା କହିଲେ ଏକା ତାଙ୍କେ କିଛି ଫରକ ପଡ଼ିବନି। ଏମିତି ଆପଣଙ୍କ ରାସ୍ତା ଖରାପ ହେଇକି ନିଜ ଘର ଦ୍ୱାର ଭୁଷୁଡ଼ି ପଡ଼ିଲେ ବି ତାଙ୍କେ କିଛି ନାହିଁ। ଆଜ୍ଞା, ଏର ଯେଉଁ ଜାଗା ଦେଖିଲେନି କି? ଆଜ୍ଞା, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଡଙ୍ଗରଡେହି ପାହାଡ଼ରେ। ଆଜ୍ଞା, ସେଇଠି ବି ପାହାଡ଼ିଆ ଲୋକମାନେ ରହୁଛନ୍ତି, ତା ମାନେ ଏଇଟା ନୁହେଁ ଯେ ପାହାଡ଼ିଆ ଲୋକମାନଙ୍କର ବଞ୍ଚିବାର ଅଧିକାର ନାହିଁ, ସେମାନଙ୍କର ପାଣି ପିଇବାର ଅଧିକାର ନାହିଁ। ସେମାନେ ଏମିତିରେ ବି ପାହାଡ଼ିଆ ଅଞ୍ଚଳରେ ଚାଷବାସ କରିବା କେତେ ଟେନସନ୍, ସେଇଟା ଆପଣମାନେ ବି ଜାଣିଛନ୍ତି। ଏମାନେ ସେଠି ଯଦି ଯାଇକି ବେଡ଼ି ଉପରେ କୋରଡ଼ା ମାଡ଼ କଲା ଭଳିଆ ଯେତିକି ବଚା କୁଚା ଜମି ଅଛି ସେଇଟା ବି ଖରାପ କରିଦେବେ, ତାହେଲେ ସେମାନେ କେମିତି ବଞ୍ଚିବେ? ଆଉ ଆପଣ ଜାଣିବେ ପୁରା ରାଗ ଲାଗୁଛି, ଛାଡ଼ନ୍ତୁ, କିଛି କହିବେନି, ସେଇଟା ମନୋଲୋଗରେ ଯାଉଛି। ଆଜ୍ଞା, ଏଥିରେ ସବୁ ବହୁତ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି। ଆଜ୍ଞା, ଇଏ ଯେଉଁ ଜାଗାଟି ନାହିଁ କିଏ, ଏ ଜାଗାର MLA ସାର୍ ହେଉଛନ୍ତି ପାୱାରଫୁଲ ବିଧାୟକ ସଦାଶିବ ସାର୍। ଆଉ ଏଠିକାର MP ସାର୍ ହେଲେ ପାୱାରଫୁଲ MP ସାର୍ ରମେଶ ମାଝୀ ସାର୍। ଏମାନେ ପୁରା ଦୁଇ ଜଣ ମିଶିକି ସେଇଠିକାର ମାଫିଆ, ମାନେ ସେ ଯେଉଁ କଳା ପଥର ମାଫିଆଙ୍କର ସହିତ ବୁଲୁବୁଲୁ ତାରବାର ଲୋକ ଭାସି ଯାଆନ୍ତୁ, ତାଙ୍କେ କିଅଣ ଯାଇଛି ହେଇଟି ଦେଖୁନାହାନ୍ତି କି ଅବସ୍ଥା ସେ ଜାଗାର? ଏଣେ କହିବ ଚାନ୍ଦିନୀ ଏତା କାଣେ କହୁଛି, କହିବିନି? ଯଦି ତମେ ଏଥିରେ କିଛି ନାଓ, ତମର ଏଥିରେ କିଛି
ହାତ ନାହିଁ ତାହେଲେ ତମେ ତ ଦୁଇ ଜଣ ଜନପ୍ରତିନିଧି, ତାହେଲେ କାଣେ ଆସିକି ଏଇଟାକୁ ଷ୍ଟପ୍ କରୁନ? ଏଇ ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ପରା ଲୋକମାନେ ତମକୁ ଭୋଟ ଦେଇକି ତାଙ୍କର ଜନପ୍ରତିନିଧି ବନେଇଛନ୍ତି, ଆଉ ତମେ କ'ଣ ଛେନା ଜନପ୍ରତିନିଧି? ଆଉ ଆଙ୍କେର ବେଷ୍ଟ ଫ୍ରେଣ୍ଡ ସାଜିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଉ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ସାର୍। ବା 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 ବା, ଇଏ ମିଳିତ ସହଯୋଗରେ ଟୋଟାଲ ଉପରେ ରାସ୍ତା ଘାଟ ଜଙ୍ଗଲ ସବୁ ସଫା କରି ଚଳୁ କରିକି ଚାଟି ଦେଇ ଚାଲିଯିବେ। ଏଇଠି ଲୋକ ଥାଆନ୍ତୁ ୟା ନଥାନ୍ତୁ, ହଉ ଦେଖାଯାଉ ଏ ବ୍ୟବସ୍ଥା କେତେ ଦିନ ଚାଲୁଛି। ହେଇଟି ଭାଇନା କିଅ କହିଲେଣି ଶୁଣୁନାହାନ୍ତି? ବ୍ଲାଷ୍ଟିଂ ଫଳରେ ଆମ ଗ୍ରାମବାସୀର ଯେତେକ ଲୋକ ଅଛନ୍ତି ସେମାନେ ନିଜର ଜୀବିକା ହରା ହେଇଛନ୍ତି। ଯଦି ବ୍ଲାଷ୍ଟିଂ କରିବାର ଅଛି, ଯଦି ପ୍ରଶାସନ ସେମାନଙ୍କୁ ଅନୁମତି ଦେଇ ଦେଉଅଛି ବ୍ଲାଷ୍ଟିଂ କରିବା ପାଇଁ, ତାହେଲେ ଆମର କଙ୍ଗ୍ରା ଗ୍ରାମର ସମସ୍ତେ ଯାଇକି ସେଠାରେ ଠିଆ ହେଇଥିବୁ ପର୍ବତ ଉପରେ, ସମସ୍ତଙ୍କୁ ସେ ଏକା ସହିତ ବ୍ଲାଷ୍ଟିଂ କରିକି ମାରିଦିଅ। ଭାଇ ସେ ଯେଉଁମାନେ ସେମାନେ ଯାହାଟା କରୁଛନ୍ତି ତମେ ତାଙ୍କୁ ଆହୁରି ସୁବିଧା କରାଇଦେବ, କାହିଁକି ସମସ୍ତେ ସମସ୍ତେ ଯାଇକି ଗୋଟେ ଲିଖିତ ଭାବରେ ଗୋଟେ ଏଫଆଇଆର୍ଟେ ଦେଇଦିଅ। ଛାଡ଼ବା, ମୁଁ କାହାକୁ କହୁଛି, ଏଇଠି MLA MP ସାର ମନ୍ତ୍ରୀ ସାର ସବୁ ଜାଣିଛନ୍ତି ଶୁଣିଛନ୍ତି, ଚୁପ୍ ସେ ଧୀରି ପଡ଼ି ବଇଛନ୍ତି, ଆଉ ଏମାନେ ଯାଇକି FIR ଦେଇଦେଲେ କିଅଣ୍ଟା ହେଇଯିବ। ଆହୁରି ଗୋଟେ କଥା, ଏମାନଙ୍କୁ ସପୋର୍ଟ କରିକି ଏମାନଙ୍କର ସାଙ୍ଗ ହେଇକି ଆଗରୁ ଟିକେ ଯାହା ହେଲେ ଟିକେ କହୁଥିଲେ, ଏମାନଙ୍କର ଦୁଃଖ ବୁଝୁଥିଲେ, ଏବେ ସିଏ ତ ପଳେଇଛନ୍ତି BJDକୁ, ଆଉ ଯାଇକି ତାଙ୍କେ ଘରେ କ'ଣ ତାଙ୍କ ଘର ମାଙ୍ଗିବେ? ଆମର ପ୍ରଦୀପ ମାଝୀ ସାର ମ ହେତୁ ପଡ଼ନି ସାର ଆଗରୁ ବହୁତ ସପୋର୍ଟିଂ ଥିଲେ, ହେଁ ଏବେ ଆଉ ନାହିଁ। ତାହିଁରେ ଆମେ ଟିକେ ତହସିଲଦାର ସାର୍ଙ୍କୁ ଟିକେ ପଚାରିଦେବା ଏ ବିଷୟରେ। ନାଇଁ ସେମିତି କିଛି ନାହିଁ, ଆମେ ତ ଦୁଇଟା ଅଲରେଡ଼ି ଦେଇଛି, ତାଙ୍କର ଗାଁ ଭିତରେ ଗୋଟେ କ'ଣ ଦୁଇଟା ପାର୍ଟି ଭିତରେ ଡିସ୍ପ୍ୟୁଟ୍ ଅଛି ବୋଧେ, ସେ ତାଙ୍କର ଡିସ୍ପ୍ୟୁଟ୍ ପାଇଁ କ'ଣ କହୁଛ, ତାଙ୍କୁ ଗାଁବାଲାଙ୍କୁ କୁହାଯାଇଛି ସେମାନେ ପରସ୍ପର ଭିତରେ ବସିକି ତାଙ୍କର ଡିସ୍ପ୍ୟୁଟ୍ଟା ରିଜଲ୍ଭ କରନ୍ତୁ ବୋଲି। ଘର ତ ଯେଉଁଟା ଅଛି ମୋର ଦେନ୍ 500 meters ଡିଷ୍ଟାନ୍ସରେ ସେଇଟା ଅଛି, ଆଉ ମାନେ RIଙ୍କୁ ବି କୁହାହେଇଛି, ରେଭିନ୍ୟୁ ଫିଲ୍ ଷ୍ଟାଫ୍ ବି କୁହାହେଇଛି, ମୁଁ ବି ନିଜେ ଯାଉଛି। ତା ଉପରେ ମାନେ ଯାହା ଯେମିତି ନିୟମ ପ୍ରକାରରେ ହବା କଥା ସେଇ ହିସାବରେ ତ ଆକ୍ଚୁଆଲି ଅଛି। ଆଚ୍ଛା ଆଚ୍ଛା, ତାହେଲେ ଯୋଉ କାନ୍ଥଟା କେମିତି ଫାଟିଲା ସାରେ? ଆରେ ଯୋଉ କହୁଛ ଦୁଇ ପାର୍ଟିରେ ଝଗଡ଼ା ହେଇକି, ଆରେ ଦୁଇ ପାର୍ଟିରେ ଝଗଡ଼ା ହେଇକି କ'ଣ ସେ ଯୋଉ କଳା ପଥରର ପାହାଡ଼ଟା କ'ଣ ହାତରେ ରାମ୍ପି ରାମ୍ପି ଖଣ୍ଡିଆ କରିଦେଲେ? ଫିଲେଣ୍ଟ ଅଛି ଭାଇ ମିଛ କହିବାର, ତମର ସେଇଟା ସ୍କୁଲ ଯିବାର ରାସ୍ତା ନୁହେଁ, ତାଙ୍କର ଘରର କାନ୍ଥ ଫାଟିନି